ନଦୀ ଗର୍ଭରେ ଲୀନ ହେବ ତିନି ଶତାୟୁ ମନ୍ଦିର। ବିଶ୍ୱାସ ନହେଲେ ବି ଭକ୍ତିରେ ଶକ୍ତି ରହିଛି, ଯାହା ଯୁଗେ ଯୁଗେ ପ୍ରମାଣିତ ହୋଇଆସିଛି। ଯାହାକୁ ପୂର୍ବପୁରୁଷମାନେ ମାନି ଆସୁଥିବା ବେଳେ ବର୍ତ୍ତମାନ ସେହି ପରମ୍ପରା ବଜାୟ ରହିଛି। ଆଉ ମଠ ହେଉ କି ମନ୍ଦିରରେ ଦେବାଦେବୀଙ୍କୁ ସ୍ଥାପନ ସହ ପ୍ରାଣ ପ୍ରତିଷ୍ଠା କରି ବିଧିପୂର୍ବକ ପୂଜାର୍ଚ୍ଚନା କରୁଛନ୍ତି ବର୍ତ୍ତମାନର ପିଢ଼ି। ତେବେ ଏହି ଠାକୁର ବିଶ୍ୱାସ ମଧ୍ୟ ସାମାଜିକ ଶୃଙ୍ଖଳା ପାଳନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଦେଖାଯାଏ। ମାତ୍ର କେତେକାଂଶରେ ବିଭିନ୍ନ ସ୍ଥାନରେ ରହିଥିବା ଦେବାଦେବୀ ମନ୍ଦିର ଏବେ ବିପଦରେ। ତାର ପୁନରୁଦ୍ଧାର କରାଯାଇ ଲୋକଙ୍କ ମନରେ ରହିଥିବା ଭଗବତ ବିଶ୍ୱାସକୁ ବଞ୍ଚାଇ ରଖିବାର ଆବଶ୍ୟକତା ଦେଖାଦେଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ରାଜରାଜୁଡ଼ା ଅମଳରେ ନିର୍ମିତ ତିନୋଟି ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଅବସ୍ଥିତ ତିନୋଟି ମନ୍ଦିର। ଗତ 3 ବର୍ଷ ହେବ ମାଟି ଅତଡ଼ା ଖସି ମନ୍ଦିରର ନିମ୍ନ ଭାଗ ଧସିବା ଆରମ୍ଭ କରିଛି ଓ ବର୍ତ୍ତମାନର ମନ୍ଦିର ଗୁଡ଼ିକର ନାଟମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧସି ଯାଇଥିବା ବେଳେ ମନ୍ଦିର ଧସିବା ଆରମ୍ଭ ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଏହି ଶତାୟୁ ମନ୍ଦିର ଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ନିର୍ବାଚିତ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଅସ୍ତିଆ ଅଞ୍ଚଳର କିଛି ସ୍ଥାନୀୟ ଯୁବକ ମାନସ ବେହେରାଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ଓ ମୟୂରଭଞ୍ଜ ଜଳସେଚନ ବିଭାଜନ ଅଧିକାରୀଙ୍କ ସହ ସାକ୍ଷାତ କରି ମୟୂରଭଞ୍ଜ ମନ୍ଦିର ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଦାୟିତ୍ୱରେ ଥିବା ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରି ସରକାରୀ ଅନୁଦାନ ଯୋଗାଇ ଦେବା, ସ୍ଥାନୀୟ ଲୋକଙ୍କ ଭକ୍ତି ଭାବକୁ ବଞ୍ଚାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଅଞ୍ଚଳବାସୀଙ୍କ ରହିଥିବା ବିଶ୍ୱାସ ଅତୁଟ ରଖିବା ପାଇଁ ଉଦ୍ୟମ କରିବେ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ ରଖିଛନ୍ତି। ତେବେ ନଦୀ ଗର୍ଭରେ ଲୀନ ହେବା ପୂର୍ବରୁ ମନ୍ଦିରଗୁଡ଼ିକର ସୁରକ୍ଷା ସହିତ ପୁନରୁଦ୍ଧାର ଦିଗରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। ଅନ୍ୟପଟେ ସରକାରଙ୍କ ତରଫରୁ ଯଥାଶୀଘ୍ର ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବା ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଆପଣଙ୍କ ନାମ ପରିଚୟ? ମାନସ ବେହେରା, ପଡ଼ାସ୍ତିଆ ଗ୍ରାମବାସୀ। କ'ଣ ଅସୁବିଧା ହେଇଛି ଆପଣଙ୍କର? ଦେଖନ୍ତୁ, ଆମର ଯେଉଁ ପଡ଼ାସ୍ତିଆ ଗ୍ରାମର ତିନିଟି ମନ୍ଦିର ରହିଛି, ବାବା ବଳଙ୍ଗେଶ୍ୱର ମନ୍ଦିର, ମା ଅସ୍ତ ଗ୍ରାମ ଦେବତୀ ମା ଅସ୍ତକଲାଙ୍କ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର। ନଦୀ ପୋଲ ନିକଟ ନଦୀ କୂଳରେ ଏହି ତିନିଟି ଯାକ ମନ୍ଦିର ଅବସ୍ଥିତ। ଏହା ଏବେକାର ନୁହେଁ, ଏହା 100 ବର୍ଷ ପୁରୁଣା ମନ୍ଦିର। ତ ବିଗତ 3 ବର୍ଷ ହେବ ନଦୀ କୂଳ ଅତଡ଼ା ଖାଇଯିବାରୁ ମନ୍ଦିର ଗୁଡ଼ିକ ଆଜି ଅର୍ଦ୍ଧଭଗ୍ନ ଏବଂ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ 3 ବର୍ଷ ଧରି ବାରମ୍ବାର ପ୍ରଶାସନକୁ ଏ ସମ୍ବନ୍ଧରେ ଜଣାଇ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସେମାନେ ପ୍ରତିକାର କଲେ ନାହିଁ। ଆଜି ମଧ୍ୟ ଆମେ ଯାଇଥିଲୁ, ଆମେ ଉପଜିଲ୍ଲାପାଳ ମ୍ୟାଡ଼ାମକୁ ଦେଖା କଲୁ ଏବଂ ମୟୂରଭଞ୍ଜ ଇରିଗେସନ୍ ବିଭାଗୀୟ ଅଫିସରଙ୍କୁ ଦେଖା କଲୁ। ତାଙ୍କୁ ଆମର ପରିସ୍ଥିତି ସମ୍ବନ୍ଧରେ ଜଣାଇଲୁ ଏବଂ ତାଙ୍କୁ ଆମେ ଫଟୋ ମଧ୍ୟ ନେଇକି ଯାଇଥିଲୁ। ତାଙ୍କୁ ଫଟୋ କପି ମଧ୍ୟ ଦେଇ ଆସିଛୁ ଯେ ମନ୍ଦିର ପ୍ରକୃତରେ କ'ଣ ଅବସ୍ଥା। ତାଙ୍କୁ ଏ ପରିସ୍ଥିତି ସମ୍ବନ୍ଧରେ ମଧ୍ୟ ଜଣାଇଲୁ ଯେ ମନ୍ଦିରଟି ଯେକୌଣସି ସମୟରେ ଭାଙ୍ଗିଯିବାଟା କୌଣସି ପ୍ରକାର ଅସମ୍ଭବ କଥା ନୁହେଁ। ତ ଆମକୁ ଲାଗୁଛି ପ୍ରଶାସନ ତାଙ୍କ ଆଡ଼ୁ ତତ୍ପରତା ଦେଖେଇ ଯଦି ତୁରନ୍ତ ଏହାର ପ୍ରତିକାର କରିବେ। ଆମେ ସରକାରଙ୍କୁ ଗ୍ରାମବାସୀ ନିବେଦନ କରୁଛୁ ଯେ ଆମର ମନ୍ଦିର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଯଥାଶୀଘ୍ର ପଥର ପେଚିଂ ମାଧ୍ୟମରେ ହେଉ କି ତାଙ୍କର କ'ଣ ବିଭାଗୀୟ ଯାହା ବି ତାଙ୍କର ସୁବିଧା ହେଇପାରିବ, ତୁରନ୍ତ ପଦକ୍ଷେପ ନେଲେ ଆମ ମନ୍ଦିରଟି ସୁରକ୍ଷିତ ହେବ ଏବଂ ଏହି ମନ୍ଦିର ଉପରେ ନିର୍ଭର ଥିବା ଗ୍ରାମବାସୀମାନଙ୍କର ଯେଉଁ ଆସ୍ଥା ବିଶ୍ୱାସଟି ମଧ୍ୟ ବଜାୟ ରହିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।